I love you, Pari. Answer ta mili gala bodhe. Ethro tumo piche chhado. Suno Pari, mu tumko bahut bhal pae. Tumo pai na, mu kichhi bhi kari paribi. Aao. मु ठीक जानी छी तमे भी मते ठीक सेतगी ही बोलपा ओहो तमे गोलो एठु भाई की त सांग माने जे तुमको देखि देबे एठी तले प्रॉब्लम हि जीवो तमे जाओ एठु बेसी डरती बुझल हाँ भाई मटर के आर देह खराब पड़ा बाटे तुम जान ना भाई मुझे आपण भागे एमती करी ना भाई के नुह एमती के पार मो से साहस कहीं भाई हाँ भाई सत कटा कौन कह भाई टिके आगु आप भी करी मैडम गोटे टोका आसिक प्रपोज कर खराब बिहेव कर जानी कि आप भी मुझे छाड़ी चपटा धरिकी जा सत कौ ना मीच कौन भाई मत कहीं लगुन भाई मो ना आशीष मत समस्त आशु डाक बुझल मणि तम भी मो मन आज तुम हाथ तुम मुंड पर रहा जिते असुविधा हम को कह तुम मार्केट पूरा ठंड भाया बोल जो असुविधा हम पटे मत कहला गोटे कम कर मो भी पढ़ की नहीं कलेज छाड़ जाऊन केकड़ा बड़े अन हाँ भाई ना भाई तमें जाओ मुझे पल किसी प्रॉब्लम नहीं जी कि असुविधा है फोन करके बाय बाय बोली शीघ्र काम से घर को कौन है आई लव यू माने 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 तुम्हें भी मत भल पाच बहुत भल पाच भल पा न भाई मड़ मत बचे था एमती कथा आगो मो भाई की राजी कर तापर मो पाक आस बुझल आशीष परी मैडम को चैलेंज को तो एक्सेप्ट करने को ही पड़ो प्रथम भाई को राजी करने को पड़ो नेक्स्ट परी मैडम को चैलेंज एक्सेप्टेड We'll be right back.
ଆସିକି ତ ପହଞ୍ଚିଗଲା ହେଲା ପାଟି ଏବେ କୁହ ଆମେ ତମ ପାଇଁ କଣ କରିପାରିବା ଭାଇ ଏବେ ଫୁଲ୍ ବେକାର ଅଛି ପାଠ ପଢି କିଛି ବି ଲାଭ ହେଲାନି ଚାକିରି ପାଇଁ ବହୁତ ଟ୍ରାଏ କରୁଛି ଗୋଟେ ବି ଚାକିରି ମିଳୁନି ସେଥିପାଇଁ ଆପଣଙ୍କ ପାଖକୁ ପାଟି ତମେ ତ ଜାଣିଛ ଆମେ ଲଫଡ଼ା ଲାଇନ୍ରେ ଅଛ ତା ସହିତ ଆମେ ଆଙ୍ଗୁଟା ଚା ଏ ଯୋଉ ହିସାବ ପତ୍ର କ'ଣ କ'ଣ ଦେଲେ କ'ଣ କ'ଣ ଶୁଣ ଏଠି ରହିବୁ ମାନେ ଭାଇ ଯେତିକି କହିବେ ସେତିକି କରିବୁ ବେଶୀ ନୁହେଁ କି କମ୍ ବି ନୁହେଁ ଆଉ ଯେଉଁ କାମ ଦେବେ ଠିକ୍ ଟାଇମ୍ରେ କରିକି ଦେବୁ ହେଲା ଆଉ ଯଦି ବେଇମାନେ କରିବୁ ଜାଣିବୁ ଗଲୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ ଭାଇଙ୍କ ଭଉଣୀକୁ ଏବେ ଆଖି ଉଠି ଚାହିଁବୁନି ସେ ଭାଇଙ୍କ ଜୀବନ ଯଦି ଜାଣିବେ ତ ଅବସ୍ଥା ରଖିବେନି ହେଲା ଆଉ ଶୁଣ ସେପଟରେ ସବୁ ଫାଇଲ୍ ପତ୍ର ଅଛି ଯାଇ ସେପଟେ ଦେଖିଦେଉଛି ହେଲା ଦେଖିପାରୁନୁ ଶଳା ଘରେ ବସି ଥଣ୍ଡା ହାୱାରେ ମୋବାଇଲ ଦେଖୁଛି ମାନେ ମନେ ମନେ କ'ଣ ପାଇଁ ଗୁଡ଼ ଖାଇବି ଗୁଡ଼ ଘଣ୍ଟା ମୋ ସାମ୍ନାରେ ଥାଉ ତ ମନେ ମନେ କ'ଣ ପାଇଁ ଖାଇବି ମାନେ ଭାଇ ଛଡ଼ିକି ଦେଖିଦେବ ମ୍ୟାଡାମ ଆକ୍ଚୁଆଲି ଚାଲି ଚାଲି ଯାଉଥିଲେ ତାଙ୍କ ଗୋଡ଼ଟା ଝୁଣ୍ଟିଗଲା ସେ ପଡ଼ିଗଲେ ମୁଁ ଠିକ ସେଇ ଟାଇମ୍ରେ ଧରିବୁ ଗୋଡ଼ଟା ଯୋଉ ମୋଡ଼ି ହେଇଗଲା ଓଲୋ କଷ୍ଟ ହେଉଛି ଭାଇ ମରିଯିବି ବୋଧେ ଏମିତି ଏଣ୍ଡୁଆ ଭଳି ଅନ୍ୟ ଚୁପଡ଼ ମୋତେ ଶୀଘ୍ର ସାଙ୍ଗେ ସାଙ୍ଗେ ଫୋନ୍ କରେ ମୋ ଭଉଣୀର ଗୋଡ଼ ମୋଡ଼ି ହେଇଛି ପିନ୍ଧା ହଉଥିବ ରେ ଶୀଘ୍ର ଫୋନ୍ କରେ ନାଇଁ ଭାଇ କିଛି ଦରକାର ନାହିଁ ମୋ ପାଖରେ ସ୍ପ୍ରେ ଅଛି ମୁଁ ଲଗେଇଦେବି ଆଉ ରୁମ୍କୁ ଗଲେ ମୁଁ ମେଡିସିନ୍ ଲଗେଇଦେବି ତାକୁ ତ ନେଇଯିବୁ ରୁମ୍ ଚାଲ ଭାଇ
କଣ ହେଲା? ହେଲୋ ଦି, କମେଡ଼ିର ଏଇ କାହାଣୀଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ ବା ଟଚ୍ କରିଥାଏ, ତାହେଲେ ଦୟାକରି ଆପଣମାନେ ଲାଇକ୍ ସେୟାର୍ ବି କରନ୍ତୁ ଆଣ୍ଡ୍ କମେଣ୍ଟ ବି କରିବେ, ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।